ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥଙ୍କ ଦର୍ଶନ ପରେ ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ମନ୍ଦିର, ଯାହା ଜଗନ୍ନାଥ ଟେମ୍ପଲ ଠାରୁ 4 କିଲୋମିଟର ଦୂର ଅଟେ। ଏହି ମନ୍ଦିର ସବୁ ମନ୍ଦିର ଠାରୁ ଭିନ୍ନ ଅଟେ, କାହିଁକି ନା ଏଠି ମହାଲକ୍ଷ୍ମୀ ପୂଜା ପାଆନ୍ତି। ଆଉ କିପରି ଭାବେ ପୂଜା ପାଆନ୍ତି, ଆପଣମାନେ ନିଶ୍ଚୟ ଦେଖିବେ, ତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ତ ଏହା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ତାହେଲେ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ମନ୍ଦିର ପଛପଟେ ଆପଣମାନଙ୍କୁ ବହୁତ ବଡ଼ ପାର୍କିଂ ଏରିଆ ମିଳିଯିବ ଆଉ ଆପଣମାନେ ସବୁ ପ୍ରକାର ପୂଜା ସାମାନ ଏଇଠି ପାଇପାରିବେ। ପାର୍କିଂ ଏରିଆ ପାଖରେ ହିଁ ଦେଖନ୍ତୁ, ଗୋଟିଏ ଗୋଶାଳା ମଧ୍ୟ ଅଛି। ଆଉ ଗୋଶାଳା ପାଖରେ ଏଇ ଯେଉଁ ଛୋଟ ସୁନ୍ଦର ମନ୍ଦିରଟିଏ କରିଛନ୍ତି। ଚାଲନ୍ତୁ, ଏଇ ମନ୍ଦିର ଭିତରେ କ'ଣ ହେଉଛି ଦେଖିନେବା। ଯେହେତୁ ମନ୍ଦିର ଭିତରେ ନଡ଼ିଆ ଏଲାଉ ନାହିଁ ବା ନଡ଼ିଆ ଭଙ୍ଗାଯାଏ ନାହିଁ, ସେଥିପାଇଁ ଏଠି ଏକ୍ସଟ୍ରା କରାଯାଇଛି ଗୋଟିଏ, ଯେଉଁଠି ପ୍ରତ୍ୟେକ ଯେଉଁମାନେ ନଡ଼ିଆ ଆଣନ୍ତି, ସେମାନେ ନଡ଼ିଆକୁ ଭାଙ୍ଗି ଏଠି ମାଆଙ୍କ ଠାରେ ଅର୍ପଣ କରନ୍ତି, ତାପରେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ଏହି ମନ୍ଦିରର ନାମ ହେଉଛି ପେଦମାତଲି ଟେମ୍ପଲ, ଯାହାର ଅର୍ଥ ହେଉଛି ପେଦା ଆମ୍ମା। ମାନେ ପେଦାର ଅର୍ଥ ହେଉଛି ବଡ଼ ଆଉ ଆମ୍ମାର ଅର୍ଥ ହେଉଛି ମା, ମାନେ ବଡ଼ ମା ବା ଆପଣ କହିପାରିବେ କି ଦେବୀ ମାନଙ୍କର ଦେବୀ ବା ମା ମାନଙ୍କର ମା ହେଉଛନ୍ତି ପେଦମାତଲି ଟେମ୍ପଲ। ଏଠି ଲୋକମାନେ ବହୁତ ବିଶ୍ୱାସ ଆଉ ଆଶା ନେଇ ଆସିଥାନ୍ତି ଆଉ ସେମାନଙ୍କର ଆଶା ପୂର୍ଣ୍ଣ ବି ହୁଏ ବୋଲି ମାନ୍ୟତା ରହିଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଜାଗା ଏଇଠି ଅଛି ଆଉ ଏଇଠି ବହୁତ ଭିଡ଼ ମଧ୍ୟ ରୁହେ ସବୁବେଳେ। ଆପଣମାନେ ଯେବେ ବି ଆସନ୍ତି, ଭିଡ଼ ଏମିତି ହିଁ ରୁହେ ଏଇ ମନ୍ଦିରରେ। ଯେଉଁମାନଙ୍କର ମନ ଇଚ୍ଛା ପୂର୍ଣ୍ଣ ହୁଏ, ସେମାନଙ୍କର ଦେଖନ୍ତୁ ନଡ଼ିଆକୁ କେମିତି ବାନ୍ଧି ରଖିଛନ୍ତି। ଯେହେତୁ ସେଦିନ ବହୁତ ଭିଡ଼ ଥିଲା, ସେଥିପାଇଁ ଆମକୁ ଧାଡ଼ିରେ ମାଆଙ୍କର ଦର୍ଶନ ପାଇଁ ଯିବାକୁ ପଡ଼ିଲା। ଆଉ ଧାଡ଼ିରେ ମଧ୍ୟ ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ରହିଛି। ଏହି ମନ୍ଦିରଟି 150 ବର୍ଷ ପୁରୁଣା ମନ୍ଦିର ଅଟେ ଆଉ ଏଠି ମା ମହାଲକ୍ଷ୍ମୀ ପୂଜା ପାଇଥାନ୍ତି। ଆପଣମାନେ ପ୍ରତ୍ୟେକ ଜାଗାରେ ଦେଖିଥିବେ, ମହାଲକ୍ଷ୍ମୀ ପଦ୍ମରେ ବସି ପୂଜା ପାଆନ୍ତି, କିନ୍ତୁ ଏହା ଏକ ଏମିତି ମନ୍ଦିର ଯେଉଁଠି ମା ମହାଲକ୍ଷ୍ମୀ ସିଂହ ଉପରେ ବସି ପୂଜା ପାଆନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଫଟୋ ମଧ୍ୟ ଦେଖାଇ ଦେଉଛି। ମନ୍ଦିର ଭିତରଟି ବହୁତ ସୁନ୍ଦର ଭାବେ ସଜାଯାଇଛି। ଆପଣ ଯଦି ରାତିରେ ଆସିଥାନ୍ତି, ତାହେଲେ ଏଇ ମନ୍ଦିରଟି ଆହୁରି ଭାବେ ସୁନ୍ଦର ଦେଖାଯାଏ। ଆହୁରି ଲାଇଟିଂ ମଧ୍ୟ ରହିଥାଏ, ଯାହାକି ମନ୍ଦିରଟିକୁ ବହୁତ ସୁନ୍ଦର ଆଉ ବହୁତ ଚମକଦାର କରିଦିଏ। ମାଆଙ୍କ ଦର୍ଶନ ପରେ ଆମେ ଏଣ୍ଟ୍ରାନ୍ସ ଏକ୍ଜିଟ୍ ଗେଟ୍ ପାଖକୁ ଯାଇଥିଲୁ। ସେପଟେ ବି ଆଉ ଗୋଟିଏ ବହୁତ କିଛି ମନ୍ଦିର ବି ଥିଲା, ସେଥିପାଇଁ ଚାଲନ୍ତୁ ମନ୍ଦିର ଗୁଡ଼ିକୁ ଯିବା। ଦେଖୁଛନ୍ତି ଆପଣମାନେ, କେତେ ଆଜି ଗହଳି ଅଛି ବାହାରେ ମଧ୍ୟ ଆଉ ବହୁତ ଖରା ମଧ୍ୟ ହେଉଛି, କିନ୍ତୁ ବହୁତ ପ୍ରକାର ସୁବିଧା କରାଯାଇଛି ଖରାକୁ ରୋକିବା ପାଇଁ। ଏଇ ମନ୍ଦିରରେ ଆପଣମାନଙ୍କୁ ପ୍ରସାଦ ବି ମିଳିଯିବ, ଲଡ଼ୁ। କିନ୍ତୁ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସେଇ ଟାଇମ୍ରେ କୌଣସି ପ୍ରସାଦ ନଥିଲା, କାହିଁକିନା ଆଜି ଭିଡ଼ ଲାଗିଥିବାରୁ ପ୍ରସାଦ ଗୁଡ଼ିକ ସରି ମଧ୍ୟ ଯାଇଥିଲା। ଏଇଠି ଗୋଟେ ଛୋଟ ମନ୍ଦିରଟିଏ ଅଛି। ଏଇଠି ନାଗଦେବତା ପୂଜା ପାଇଥାନ୍ତି। ଭିତରକୁ ଏଲାଉ ନଥିଲା, ସେଥିପାଇଁ ଆମେ ବାହାରୁ ହିଁ ଚାରିପଟେ ବୁଲି ଆସିବାକୁ ପଡ଼ିଲା। ତ ଚାରିପଟେ ବୁଲି ଆମେ ଦର୍ଶନ କରି ଚାଲି ଆସିଲୁ। ଏହି ମନ୍ଦିରର ସମୟ ଆପଣମାନଙ୍କୁ କହିଦେଉଛି, ସକାଳ 6ଟା ଠାରୁ ଦିନ 1 ଯାଏଁ ଓ ପୁଣି 3ଠାରୁ ରାତି 8 ଯାଏଁ ମନ୍ଦିର ଖୋଲା ରହେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ please like, share and subscribe କରିକି ନିଶ୍ଚୟ ଯିବେ। ଜୟ ଜଗନ୍ନାଥ।